ନମସ୍କାର, ଓଏସସି ଲର୍ଣ୍ଣିଂ ହବ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ହେଉଛି 14 ଅକ୍ଟୋବର ଆଉ ଚାଲନ୍ତୁ, ବିଲକୁଲ ସମୟ ନଷ୍ଟ ନ କରି ସିଧାସଳଖ ନଜର ପକାଇବା ଆଜିର ସେହି ସବୁ ମୁଖ୍ୟ ଖବର ଉପରେ, ଯାହା ଆମ ଆଗାମୀ ପରୀକ୍ଷା ପାଇଁ ବହୁତ ହି ଜରୁରୀ। So let's get started. ଆଜିର ଆମର ରୋଡ୍ ମ୍ୟାପ୍, ମାନେ ଆମେ କ'ଣ କ'ଣ ଦେଖିବା। ପ୍ରଥମେ ଆମେ ଦେଖିବା ୱାର୍ଲଡ ଷ୍ଟେଜ୍, ତାପରେ ସାଇନ୍ସ ଆଣ୍ଡ ଟେକ୍, ତାପରେ ଏନ୍ଭାୟରମେଣ୍ଟ ଆଉ ଶେଷରେ ସବୁଠୁ ଇଣ୍ଟରେଷ୍ଟିଂ ଅନର୍ସ ଆଣ୍ଡ ଆକୋଲେଡ୍ସ। ଚାଲନ୍ତୁ ଆଗକୁ ବଢ଼ିବା। ତେବେ ଆମର ପ୍ରଥମ ଭାଗ ୱାର୍ଲଡ ଷ୍ଟେଜ୍। ଏଥିରେ ଆମେ ଦେଖିବା ଆନ୍ତର୍ଜାତୀୟ ସ୍ତରରେ କ'ଣ ସବୁ ଚାଲିଛି ଆଉ ସେଥିରେ ଆମ ଭାରତର ଭୂମିକା କ'ଣ ରହିଛି। ଦେଖନ୍ତୁ, ପ୍ରଥମ ଖବର। ୟୁନେସ୍କୋ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି। ଦୁନିଆର ପ୍ରଥମ ଭର୍ଚୁଆଲ ମ୍ୟୁଜିୟମ୍ ଖୋଲିଛି। କାହା ପାଇଁ ନା, ଯେତେ ସବୁ ସାଂସ୍କୃତିକ ସମ୍ପତ୍ତି ଚୋରି ହୋଇଯାଇଛି, ସେଗୁଡ଼ିକୁ ଡିଜିଟାଲ ଭାବେ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ। ଏହା ଏକ ଏକଦମ ନୂଆ କନସେପ୍ଟ। ଆଚ୍ଛା, ଏବେ ଆସିଲା ଏକ୍ଜାମ୍ ପଏଣ୍ଟର। ଏଇଠୁ କ'ଣ କ'ଣ ପ୍ରଶ୍ନ ଆସିପାରେ? ପ୍ରଥମତଃ, ଏହାକୁ କିଏ ଲଞ୍ଚ କଲା? ଉତ୍ତର ହେବ ୟୁନେସ୍କୋ। ଦ୍ୱିତୀୟରେ, ଆର୍ଥିକ ସହାୟତା କିଏ ଦେଲା? ସାଉଦି ଆରବ। ଟେକ୍ନିକାଲ କୋଅପରେସନ କିଏ କଲା? ଇଣ୍ଟରପୋଲ। ଆଉ ସବୁଠୁ ଇମ୍ପର୍ଟାଣ୍ଟ, ଭାରତର ଅବଦାନ କ'ଣ ଥିଲା? ହଁ, ଆମ ଦେଶ ଛତିଶଗଡ଼ରୁ ଦୁଇଟି ମୂର୍ତ୍ତିର ଡିଜିଟାଲ ତଥ୍ୟ ଦେଇଛି, ଗୋଟିଏ ନଟରାଜ ଆଉ ଗୋଟିଏ ବ୍ରହ୍ମା। ଏଇ ପଏଣ୍ଟଗୁଡ଼ିକ ମନେ ରଖିବେ। ଏବେ ଆସନ୍ତୁ ଦେଖିବା ପ୍ରତିରକ୍ଷା କ୍ଷେତ୍ରର ଖବର। ଅଷ୍ଟ୍ରା ହିନ୍ଦ 2025 ନାମକ ଏକ ମିଳିତ ସାମରିକ ଅଭ୍ୟାସ ଆରମ୍ଭ ହୋଇଛି। ଏଇଟା ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ। ତେବେ ଡିଫେନ୍ସ ଏକ୍ସରସାଇଜରୁ ସବୁବେଳେ ତିନୋଟି ଜିନିଷ ପଚରାଯାଏ। ପ୍ରଥମତଃ, ଏହା କେତେତମ ସଂସ୍କରଣ? ଉତ୍ତର ହେବ ଚତୁର୍ଥ। ଦ୍ୱିତୀୟରେ, ଏହା କେଉଁଠି ହେଉଛି? ଅଷ୍ଟ୍ରେଲିଆର ପର୍ଥରେ। ଆଉ ତୃତୀୟରେ, ଭାରତରୁ କିଏ ଯାଇଛି? ଆମ ଗୋର୍ଖା ବଟାଲିୟନ। ବାସ୍, ଏତିକି ମନେ ରଖିଲେ ଯଥେଷ୍ଟ। ଏହା ପରର ଖବରଟା ଟିକେ ଗମ୍ଭୀର। ଏହା ଏକ ଭୂରାଜନୈତିକ ବିବାଦ ସହିତ ଜଡ଼ିତ। ଆମେ କଥା ହେବା ଡୁରାଣ୍ଡ ଲାଇନ୍ ବିଷୟରେ, ଯୋଉଠି ସବୁବେଳେ କିଛି ନା କିଛି ସଂଘର୍ଷ ଲାଗି ରହିଥାଏ। ଦେଖନ୍ତୁ, ଏହାର ଇତିହାସ କେତେ ପୁରୁଣା। 1893 ମସିହାରେ ବ୍ରିଟିଶ ଇଣ୍ଡିଆ ଆଉ ଆଫଗାନିସ୍ତାନ ଭିତରେ ଏହି ଲାଇନ୍ ଟଣାଯାଇଥିଲା। ଆଉ ଆଜି, ମାନେ 2025ରେ, ଏହି ସୀମାରେଖାକୁ ନେଇ ପାକିସ୍ତାନ ଆଉ ଆଫଗାନିସ୍ତାନର ତାଲିବାନ ଶାସନ ମଧ୍ୟରେ ବିବାଦ ଚାଲିଛି। ତେଣୁ ଇତିହାସ ଆଉ ବର୍ତ୍ତମାନର ସଂଯୋଗଟାକୁ ବୁଝିବା ଜରୁରୀ। ଆଚ୍ଛା, ଏହି ଭାଗର ଶେଷ ଖବର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନେ ଡବ୍ଲ୍ୟୁଏଚ୍ଓର ସାଉଥ୍ ଇଷ୍ଟ ଏସିଆ ରିଜନାଲ କମିଟିର ବୈଠକ ହୋଇଛି। କେଉଁଠି? ଶ୍ରୀଲଙ୍କାର କୋଲମ୍ବୋରେ। ଏହା ଥିଲା 77ତମ ବୈଠକ ଆଉ ଭାରତ ତରଫରୁ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ। ହଁ, ଆଉ ଗୋଟେ କଥା, ଏହାର ପୂର୍ବ ବୈଠକ ମାନେ 77ତମ ବୈଠକ ଆମ ନୂଆଦିଲ୍ଲୀରେ ହିଁ ହୋଇଥିଲା। ଚାଲନ୍ତୁ, ଏବେ ଆମର ଦ୍ୱିତୀୟ ଭାଗକୁ ଯିବା। ଏଠି ଆମେ ଦେଖିବା କିପରି ଭାରତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ଆଗାମୀ ଖବରକୁ ବୁଝିବା ପୂର୍ବରୁ ଆସନ୍ତୁ ଜାଣିବା ସେମିକଣ୍ଡକ୍ଟର ଚିପ୍ କ'ଣ। ସରଳ ଭାଷାରେ କହିଲେ, ଏହା ହେଉଛି ଆଧୁନିକ ଇଲେକ୍ଟ୍ରୋନିକ୍ସର ମସ୍ତିଷ୍କ। ଆମ ମୋବାଇଲ ଫୋନ୍ଠାରୁ ଆରମ୍ଭ କରି ମିଲିଟାରୀର ବଡ଼ ବଡ଼ ଉପକରଣ ପର୍ଯ୍ୟନ୍ତ ସବୁଠି ଏହାର ବ୍ୟବହାର ହୁଏ। ତେବେ ଖବରଟି ହେଉଛି, ଭାରତରେ ଦେଶର ପ୍ରଥମ ସେମିକଣ୍ଡକ୍ଟର ଇନୋଭେସନ ମ୍ୟୁଜିୟମ୍ ଖୋଲାଯାଇଛି ଆଉ ଏହା ଖୋଲିଛି ତେଲେଙ୍ଗାନାର ହାଇଦ୍ରାବାଦରେ। ଏହା ଦର୍ଶାଉଛି ଯେ ଭାରତ ଏହି କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ କେତେ ଗମ୍ଭୀର। ମାଇକ୍ରୋଚିପ୍ ଦୁନିଆରୁ ସିଧା ଚାଲନ୍ତୁ ବରଫର ଦୁନିଆକୁ, ମାନେ ଆଣ୍ଟାର୍କଟିକା। ଭାରତ ସେଠାରେ ନିଜର ଚତୁର୍ଥ ଗବେଷଣା କେନ୍ଦ୍ର ସ୍ଥାପନ କରିବାକୁ ଯାଉଛି, ଯାହାର ନାଁ ରଖାଯାଇଛି ମୈତ୍ରୀ 2। ଆଉ ଏଥିପାଇଁ ଅର୍ଥ ମନ୍ତ୍ରାଳୟ ମଧ୍ୟ ଅନୁମୋଦନ ଦେଇସାରିଛି। ଆଉ ଏଇ ଯୋଉ ଟେବଲ୍, ଏଇଟା ତ ପରୀକ୍ଷା ପାଇଁ ଗୋଟେ ଗୋଲ୍ଡ ମାଇନ୍। ଏଥିରେ ଭାରତର ସବୁ ଆଣ୍ଟାର୍କଟିକା ଷ୍ଟେସନର ଲିଷ୍ଟ ଅଛି। ଦକ୍ଷିଣ ଗଙ୍ଗୋତ୍ରୀ, ମୈତ୍ରୀ, ଭାରତୀ ଆଉ ଏବେ ମୈତ୍ରୀ 2। କେଉଁଟା କେବେ ସ୍ଥାପନ ହେଲା ଆଉ ତାର ବର୍ତ୍ତମାନର ସ୍ଥିତି କ'ଣ, ସବୁକିଛି ଗୋଟେ ଜାଗାରେ। ଏହାର ଗୋଟେ ସ୍କ୍ରିନଶଟ୍ ନିଶ୍ଚୟ ନେଇ ରଖନ୍ତୁ। ବହୁତ ବଢ଼ିଆ। ଏବେ ଆମେ ଆସିଗଲେ ଆମ ତୃତୀୟ ଭାଗକୁ, ଯାହା ହେଉଛି ପରିବେଶ। ଚାଲନ୍ତୁ ଦେଖିବା ଏହି କ୍ଷେତ୍ରରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ଏକ ବହୁତ ଖୁସି ଖବର। ମହାରାଷ୍ଟ୍ରର ପାଞ୍ଚଟି ସମୁଦ୍ରକୂଳକୁ ବ୍ଲୁ ଫ୍ଲାଗ ସାର୍ଟିଫିକେସନ ମିଳିଛି। ଏହା ଏକ ଆନ୍ତର୍ଜାତୀୟ ସ୍ୱୀକୃତି, ଯାହା ପରିଷ୍କାର ପରିଚ୍ଛନ୍ନତା ଏବଂ ପରିବେଶ ମାନ ପାଇଁ ଦିଆଯାଏ। ଆଉ ଏଠି ଆମ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ମନେ ରଖିବେ, ଭାରତର ସର୍ବପ୍ରଥମ ବ୍ଲୁ ଫ୍ଲାଗ ସାର୍ଟିଫାଇଡ୍ ବିଚ୍ ହେଉଛି ଆମ ଓଡ଼ିଶାର କୋଣାର୍କ ପାଖରେ ଥିବା ଚନ୍ଦ୍ରଭାଗା ବିଚ୍। ଏ ତଥ୍ୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଅକ୍ଟୋବର 13 ତାରିଖରେ ସାରା ବିଶ୍ୱ ପାଳନ କରିଛି International Day for Disaster Risk Reduction। ଏହାର ମୂଳ ଲକ୍ଷ୍ୟ ହେଉଛି ବିପର୍ଯ୍ୟୟରୁ ହେଉଥିବା କ୍ଷୟକ୍ଷତି କମ୍ କରିବା। ଆଉ ଏହା ପାଇଁ ଯେଉଁ ଗାଇଡଲାଇନ୍ ଅଛି, ତାକୁ କୁହାଯାଏ ସେଣ୍ଡାଇ ଫ୍ରେମୱାର୍କ, ଯାହା 2015ରୁ 2030 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଚାଲନ୍ତୁ, ଏବେ ଆସିବା ଆମର ଶେଷ ଏବଂ ସବୁଠୁ ରୋଚକ ଭାଗକୁ, ଅନର୍ସ ଆଣ୍ଡ ଆକୋଲେଡ୍ସ। ଦେଖିବା 2025ର ବଡ଼ ବଡ଼ ପୁରସ୍କାର କାହାକୁ ମିଳିଛି। ଏହା ପ୍ରକୃତରେ ଏକ ଗୌରବର ମୁହୂର୍ତ୍ତ। ସୋନାଲି ଘୋଷ, ଯିଏ କାଜିରଙ୍ଗା ନ୍ୟାସନାଲ ପାର୍କର ନିର୍ଦ୍ଦେଶକ, ସେ କେଣ୍ଟନ୍ ଆର୍ ମିଲର ଆୱାର୍ଡ ପାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ଏହି ପୁରସ୍କାର ପାଇବାରେ ପ୍ରଥମ ଭାରତୀୟ। ତାଙ୍କୁ ଆବୁଧାବିରେ ଏହି ସମ୍ମାନ ଦିଆଯାଇଛି। ଏବେ ସିନେମା ଜଗତର ଖବର। 70ତମ ଫିଲ୍ମଫେୟାର ପୁରସ୍କାରରେ ଲାପତା ଲେଡିଜ୍ ଫିଲ୍ମର ଜଲୱା ଦେଖିବାକୁ ମିଳିଛି। ଏହି ଫିଲ୍ମଟି ଏକାଥରେ 13ଟି ପୁରସ୍କାର ଜିତିଛି, ଯେଉଁଥିରେ ବେଷ୍ଟ ଫିଲ୍ମ, ବେଷ୍ଟ ଡାଇରେକ୍ଟର ସାମିଲ ଅଛି। ଆଉ ଶେଷରେ ଦୁନିଆର ସବୁଠାରୁ ପ୍ରତିଷ୍ଠିତ ପୁରସ୍କାର ନୋବେଲ। 2025 ପାଇଁ ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ତିନି ଜଣଙ୍କୁ ମିଳିତ ଭାବେ ଦିଆଯାଇଛି। କାହିଁକି? କାରଣ ସେମାନେ ବୁଝାଇଛନ୍ତି ଯେ କିପରି ନୂଆ ନୂଆ ଇନୋଭେସନ୍ ବା ନବସୃଜନ ଦେଶ ଅର୍ଥନୈତିକ ବିକାଶକୁ ଆଗକୁ ନେଇଥାଏ। ତେବେ ଆଜି ଆମେ ବହୁତ କିଛି ଆଲୋଚନା କଲେ। ଏବେ ଟିକେ ଚିନ୍ତା କରନ୍ତୁ, ଆଜି ଆମେ ଯେତେ ବିଷୟରେ କଥା ହେଲେ, ସେଥିମଧ୍ୟରୁ କେଉଁ ଖବରଟି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପରୀକ୍ଷା ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଆଉ କାହିଁକି? ଶେଷରେ ଏହି କଥାଟିକୁ ମନେ ରଖନ୍ତୁ। ପ୍ରସ୍ତୁତି ସମୟରେ ଅସୁବିଧା ଆସିବ, ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ ସେହି ଅସୁବିଧା ହିଁ ଆମକୁ ଆହୁରି ଶକ୍ତିଶାଳୀ କରି ଗଢ଼ି ତୋଳେ। ଯେମିତି ପଥରରେ ବାଡ଼େଇ ନହେଲେ ଝରଣାର କୌଣସି ମୂଲ୍ୟ ନଥାଏ, ଠିକ୍ ସେମିତି ସଂଘର୍ଷ ବିନା ସଫଳତାର ମଜା ନାହିଁ। ତେଣୁ ଲାଗିପଡ଼ନ୍ତୁ। ତେବେ ଆଜି ପାଇଁ ଏତିକି। ଯଦି ଏହି ଆଲୋଚନା ଭଲ ଲାଗିଲା, ତେବେ ଓଏସ୍ସି ଲର୍ଣ୍ଣିଂ ହବ୍କୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାନ୍ତୁ। ଆପଣଙ୍କ ପରୀକ୍ଷା ପାଇଁ ଅନେକ ଅନେକ ଶୁଭକାମନା।